ଆପଣ ଯୋଉ ସ୍ତ୍ରୀ ଲୋକଟା କଥା କହିଲେ ମାନେ ବିଶ୍ୱାସ କରନ୍ତୁ ମତେ ଯଦି ଗୋଟେ ସେମିତି ସ୍ତ୍ରୀଟେ ମିଳିଯିବ ମୋ ଠାକୁର ମତେ ଟୋଟାଲ ରୋଗ ହବନି, ରୋଗ ଟୋଟାଲ ବିଲକୁଲ ରୋଗ ହବନି। କଣ ଏମିତି ହଉଛୁ ଖାଲି ବାବୁ ବାବୁ, ତୁ ବାବୁ ତ ଜୀବନ ଟୋଟାଲ ବର୍ବାଦ ହେଇଯିବ ମୋ ଭଳିଆ ସିଙ୍ଗିଲ ର ମୋ ଭଳିଆ। ତମେ ଦି ଜଣ ସିନା ମଞ୍ଜି ରହିଲ, ସବୁ ଯଦି ମଞ୍ଜି ହେବେ କିଆରି ଚାଷ ହବ କି? ଶୁଣୁ ବା, ଅଧିକ କଥା ଅଧା କରୁଛୁ। ମୋ ଭଳିଆ ଗୋଟେ ମାଇକିନା ଯଦି ପାଇବୁ କଣ କରିବୁ? ତମ ଭଳିଆ ମାଇକିନା ପାଇଲେ ମୁଁ ଭାବିବି ଯେ କୋଉ ଭଳି ପ୍ରକାରର ଆତ୍ମହତ୍ୟା କରିବି, ବୃନ୍ଦାବନରେ ସୁଇସାଇଡ କରିବି। ହଁ ବୃନ୍ଦାବନରେ। ଶୁଣ କଣ କହୁଥିଲି, ଭଲ କଥା ଏଇଭଳିଆ ଭଲ କଥା କହୁଛି। କଣ ମୁଁ ଗାଁକୁ ଗଲାବେଳେ ଆମ ଘର ପାଖରେ ଟୋକାଟେ ନୂଆ ବାହାରିଲା, ନୂଆ ବାହାରି 5-6 ବର୍ଷ ହେଲା ବାହାରିଥିଲା। ସ୍ତ୍ରୀ କୋଉ ଟାଇପ୍ ର? ସ୍ତ୍ରୀ ଆକରି ଭଳିଆ ଯଦି ହଉନ ପାଖାପାଖି ଆକରି ଭଳିଆ। ଆଚ୍ଛା ଗୁଣ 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 ଖରାପ ଭଲ କିଛି କହିଛି? ମୁଁ ଆକରି ଭଳିଆ, ତମେ ତମରି ଭଳିଆ କେଡ଼େ ସୁନ୍ଦର ଚାନ୍ଦ ମୁହିଁ। ଲୋକ ଚାଲିଯିବ କଣ ହେଇଛି? ଇଏ ତମର ସମ୍ପର୍କରେ କଣ ହବ କିଏ? ମୁଣ୍ଡ ଖାଇ ସାରିଲାଣି, ମୋ ଜୀବନକୁ ବର୍ବାଦ କରିସାରିଲେ ମତେ ରାତି ସାରା ଜଣା ଶୁଆଇ ଦେବୁ। ସାର ମୁଁ କହୁଥିଲି କି ମୁଁ କହୁଛି ନା ତମକୁ ବେଶୀ ଗୋଟେ ଚଢି କଥା ହତ୍ୟା କରୁଛନ୍ତି। କଣ ହେଇଛି ପ୍ରୋବ୍ଲେମ? ରାତି ସାରା କାଶ ହଉଛି? କାଶ ନାହିଁ, କାଶ ହେଇଥିଲେ ତ ମୁଁ ସମ୍ଭାଳି ଦେଇଥାନ୍ତି। ରାତି ସାରା ଖାଲି ଭିଡ଼ି ଭିଡ଼ି ହଉଛନ୍ତି, ଇଏ ଶୁଣୁନାହାନ୍ତି? ହଁ ନିଜେରେ ଶୋଇ ପଡୁଛନ୍ତି କିନ୍ତୁ ଭିଡ଼ି ଭିଡ଼ି ହଉଛନ୍ତି। କହୁଛି ନା ପାଟି ଚୁପ୍ କର। ଆଚ୍ଛା ଇଏ ହଉ ଛାଡ, ହଉ ହଉ ହଉ। କଣ ନା ଆପଣଙ୍କର? ଧର୍ମ। ମୁଁ କହୁଛି ନା ପାଟି ଚୁପ୍ କର। ହଉ ଆଜ୍ଞା, ତାଙ୍କ ନାଁ ଲେଖନ୍ତୁ, ଧର୍ମେନ୍ଦ୍ର ରାଉତ ଲେଖନ୍ତୁ। ଧର୍ମେନ୍ଦ୍ର ରାଉତ? ଆଚ୍ଛା ହଉ, ଆପଣ ଟିକେ ରହୁନାହାନ୍ତି, କଣ ବୟସ କେତେ ଆପଣଙ୍କର? କହୁଛି ନା କଣ। ହଉ ଆପଣ, ହଉ ଆପଣ କୁହନ୍ତୁ, ଆପଣ କୁହନ୍ତୁ ବୟସ। 55 ରେକୁଡା ନା ସାର, 55 ହବ। ଚୁପ୍, ମୁଁ କହୁଛି ମାନେ ସାର ଦେଖନ୍ତୁ 55। ହଁ 55। ଶୁଣନ୍ତୁ ଗୋଟେ କାମ କରନ୍ତୁ, ଏଇଟା ମେଡିସିନ ମୁଁ ଲେଖି ଦେଉଛି, ଆଜିକୁ 10 ଦିନ × 10 ମାନେ 10 ଦିନ ପର୍ଯ୍ୟନ୍ତ ସକାଳୁ 7ଟା ବେଳକୁ ଟିଫିନ କରିଦେବେ, 2 ଟାବଲେଟ୍ ଖାଇଦେବେ। ବୁଝିପାରିଲେ ତ? ଶୁଣିଲଟି ସାର କ'ଣ କହିଲେ, ସକାଳୁ ଉଠିବ ଟିଫିନ ଖାଇକି 2 ଟାବଲେଟ୍ ଖାଇବ। ଆରେ ନା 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 ନା, ଏଗୁଡ଼ା ହେଉଛି ନିଦ ବଟିକା, ଗୁଡ଼ା ଖାଇଲା ମାନେ ଗୋଟେର ମିନିମମ 6 ଘଣ୍ଟା ଶୋଇବ, 2 ଜଣେ ଖାଇବ ମାନେ 12 ଘଣ୍ଟା ଶୋଇବ, ଇଏ ଟାବଲେଟ୍ 2 ସିଏ ନୁହଁ। ସବୁଦିନ ସକାଳୁ ଟିଫିନ କରି ତମେ ଖାଇବ? ମୁଁ ଖାଇବି? ହଁ ସିଏ ବିଡି ବିଡି ହେବେ, ମୁଁ ଖାଇବି? ନା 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 ନା, ତମେ ଖାଇ ଦେଇକି ଦିନ 10 ଦିନ ଖଣ୍ଡେ ଶୋଇ ଯାଅ, ଇଏ ଲୋକଟା ଦିନରେ କଥା କହିବାର ସୁଯୋଗ ପାଇଲେ ଆଉ ରାତିରେ ଗପିବ ନାହିଁ। ଠିକ କହିଛନ୍ତି। ମୁଁ କହୁଛି ନା ଗୋସେଇ ମତେ ଟିକେ ଗୋଟେ ଡାକ୍ତର ପାଖକୁ ନେଇଯିବ, ମୋ ସ୍ପୁଟମ ଅପ୍ ଆଣ୍ଡ ଡାଉନ ବଡି ମେଜର। ତମେ ଡାକ୍ତର ପାଖକୁ ଯିବନି, ତମେ ଡାଇରେକ୍ଟ ପୋଷ୍ଟମର୍ଟମ ଘରକୁ ଯିବ।